करचकरे बाप पुओ दी जण जाक बसिकी हाँ परिवा हाट बिकुच परिया बिकुच हाँ हाट को जाइल जोर कौन तुम कथा किसी शुभु ना हाँ परिवा आमर आसी टमाटो भेंडी बैगण बीन्स लंका कदली कखारू जह्नी कंचा कदली गाजर बीट आ कौन पालंग पुअर बल्टा छाड़देली ना आ गोटे पेंकाली से ऊपर पड़ी आगुराक आलू भी आसी गला निजे निजे पिटी होपर आउ कौन आस फल भी आसी कौन बा फल कौन आसी देखा आ तो आसी देखिए ये टिके हाटरे कम खोली देखुन गछ बुछ भी आम आसर खाइबू बीट गोटे कौन साइड पलैला आउ एपटे मोर चली चुंगुड़ी बर्तमान टाइम है देखा आपण को 10टा 10:30 हम तो मोर ये चलची चुंगुड़ी भजा चलची एपटे कौन टाइगर चिंगुड़ी ना एपटे चुंगुड़ी आउ टिके अच्छी एक्चुअली पोईटा टिके घांट करी चुंगुड़ी घांट करी पोई खाया इच्छा होता तो पोई पाईगली जमी मुझे चुंगुड़ी टिके नहीं जा तो आम आउ से हाटर भिडटा के पछरे करूँ एवं करूँ बहुत गुड़ा जिनस से पड़ुची तो एमती चलती बर्तमान पूरा देखु अंधार हो जाती मोर पूरा चुंगुड़ी फ्राए चली तो तांको पाखर पूरा आम बछा बछी कर नहीं आसलु बछिया कि न बछेले भी ये आणिकी घरे बाछिला बेलू भारी रहीगले स्मेल कर से बछे दे नहीं आसले भल ना पूरा घर पूरा बासिकिना पूरा कंपे फटेब तो चलतु मु रखुची चुंगुड़ी भजा देखिए यदि लोभ लगुच क्या गोटे कमेंट करेंगे तो मुझे पठेबी पार्सल आपण मन आउ जदि वीडियो भल लगुच लाइक शेयर सब्सक्राइब करने भी भूलिए ना चलते मोर यहाँ होगला तो मुझे जाऊँगा यहाँ सब देखते केते बड़ बड़ चुंगुड़ी यहाँ टाइगर चुंगुड़ी आज आमर टाइगर चुंगुड़ी तो पुओ खाई भी देती सी शोब बापा तो बापा पुओं को टिके देखंतु ये मोर तो मेला है एमती देखिले आओ बापा तो बापा पुओ भी बसिक नटिया देखुं कौन कहबी नटिया देखापी कि कौन होचन बाप पुओ हाँ चलो ठीक है चलते मुझे जल्दी जल्दी कर आसगला ऑर्डर मत आ तो बहुत ही भल लगे तो मुझे आ तो छड़े दीजिए जाऊँ खाईदेवी टिके मुड़ी भजा चलती भात खाई इच्छा जो जाइए कौटे भुवनेश्वर 1 नंबर मार्केट समय हम तो भुवनेश्वर थी तो भुवनेश्वर नहीं आसते बहुत इच्छा थी जहाँ जहाँ खाई सब मैंने जहाँ जहाँ सब छोट भी खाई सब तक मैंने सब मैंने मुझे घर थी भी बेसी तो मत इच्छा ना बास्ना है मुझे तो बहुत रुटी सन्तुला ही खाई बाहर जिन टोटाल भी खाए
ଏଇଟା ମାନେ ସତ କଥା ମୁଁ ଟୋଟାଲ ବାହାର ଜିନିଷ ଟୋଟାଲ ଖାଇନି। ପୁଅ ଜନ୍ମ ମାନେ ଡେଲିଭରି ହେବାକୁ ଥିଲା 15 ଦିନ କି ମାସେ କି 15 ଦିନ ଭିତରେ ମୁଁ ଯାହା ଇଚ୍ଛା ତାହା ଖାଇଦେଲି। ଆଉ କିନ୍ତୁ ପୁଅ ପେଟରେ ଥିଲା ମୋତେ ମାନେ ଆମେ ଭୁବନେଶ୍ୱର ରହୁଥିଲୁ ପ୍ରାୟ କୁହନ୍ତି ନେଇ ଆସିବ ତତେ କରନି ଖାଇବାକୁ ଏମିତି କୁହନ୍ତି। କିନ୍ତୁ ମୁଁ କ'ଣ କଲି ନା ମାନେ ବାହାର ଜିନିଷ ଖାଇଲେ ଏକରେ ତ ଅଳ୍ପ ଖାଇପାରିବନି ଅଧିକ। ଆଉ ପୁଅ ଯେହେତୁ ପେଟରେ ଥିଲା ତ ମୋତେ ରାତି ଅଧରେ ବି ଉଠିକି ଭୋକ କରେ ଖାଇବାକୁ। ତ ମୁଁ ସେଥିପାଇଁ ରୁଟି 3ଟା କ୍ଷୀର ସନ୍ତୁଳା 3ଟା ରୁଟି ଖାଉଥିଲି। ମୁଁ 2ଟା ରୁଟି ଝିଅ ଭଳି ଖାଏ ତ 3ଟା ରୁଟି ଖାଉଥିଲି। ତ ତ ଏମିତି ରୁଟି କରିବି ସନ୍ତୁଳା କରିବି। ରୁଟି ସନ୍ତୁଳା ମୋର ବହୁତ ପ୍ରିୟ ଥିଲା ସେତେବେଳେ ମାନେ ଘରେ ଯଦି କିଛି କ'ଣ ଖାଏ ମାନେ ଘରେ କରିକି। ଆଉ ବାହାର ଜିନିଷ ଆଉ ସେତେବେଳେ ରୋଜି କିଚେନ୍ର ବି ମୋତେ ଖାଇବାକୁ ବହୁତ ଇଚ୍ଛା ହେଲା। ମାନେ ଏତେ ମାନେ କ'ଣ କ୍ଷୀର ପୋଡ଼ ପିଠା ଖାଇବାକୁ ବହୁତ ଇଚ୍ଛା ହେଇଥିଲା। ତ ଇଏ ଗୋଟେ ପିଠା ପ୍ଲେଟର ଗୋଟେ ମଗେଇଥିଲେ ରୋଜି କିଚେନ୍ରୁ। ମୁଁ ସବୁ ଭିଡ଼ିଓ କରି ରଖିଛି କିନ୍ତୁ ସେତେବେଳେ କିଛି ଛାଡ଼ିପାରେନି କାହିଁକି ନା ଇଚ୍ଛା ହୁଏନି କିଛି କରିବା ପାଇଁ। ବହୁତ ମୁଁ ଅପେକ୍ଷା ଦେଖାଗଲି ଏଇଟା ତ ସତ କଥା ମୁଁ ବହୁତ କାନ୍ଦେ ପୁରା ଅପେକ୍ଷା ଦେଖାଯାଏ ବୋଲି। ବର୍ତ୍ତମାନ ରାତି 11ଟା ଆସିବାକୁ ହେଲାଣି। ତ ଏଇଠି ମୋର ପରିବା ଦେଖନ୍ତୁ ପଡ଼ିଛି ମାନେ କିଛି ରଖି ନାହିଁ। ତ ମୁଁ ବର୍ତ୍ତମାନ ରଖିଦେବି ପରିବା କାରଣ ଆମେ ଜଣ ଖାଇସାରିଲା। ସେ ବି ଶୋଇନି ପୁଅ ଖାଇଛି ଶୋଇନି। ତ ପରିବା ଗୁଡ଼ା ସବୁ ଜରିଆ ପଡ଼ି ଫ୍ରିଜରେ ରଖିଦେବି। ଏମିତି ଟାଇମ୍ ହେଉନି ନା ବହୁତ ମାନେ ଅଫିସ୍ ୱାର୍କିଂ ଡେରେ ଜମା ଟାଇମ୍ ହେଉନି। ବଢ଼ିଆ ମିଠା। ଆଉ 2ଟା ଆଣିଛି କଞ୍ଚା ଭଳିଆ ମୋତେ ଲାଗି କିଲେ ବୋଧେ ଧରିକି ଆସୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ମୋତେ ସେତେବେଳେ ଯେଉଁ କ'ଣ ସେଟା ବାପା ଆଣନ୍ତି ସେ ଗୋଟେ ମାମାଙ୍କ ଜାମୁରୋଳ ଖାଇବାକୁ ପୁଅ ପେଟରେ ଥିଲା ଇଚ୍ଛା ହେଲା। ମୁଁ ଚେନ୍ନାଇ ଯାଇଥିଲି 3 ମାସ ବୋଧେ 4 ମାସ ବୋଧେ ହେଇଥିଲା। 4 ମାସ ଅଧାରୁ ପଳେଇ ଆସି 4 ମାସ 5 ମାସ ପଶିଗଲା ଆମେ ପଳେଇ ଆସିଲୁ। ଡକ୍ଟର ଚେକଅପ୍ର ସବୁ ସରିଲା ପରେ ସେଠି ତ ଅଲ୍ଟ୍ରାସାଉଣ୍ଡ ଅଲଗା ପ୍ରକାର ହୁଏ ସତରେ। ସେଠି ମାନେ 4ଟା ଅଲ୍ଟ୍ରାସାଉଣ୍ଡ ମୋର ସରିଯାଇଥିଲା 4 ମାସରେ। ତ ସବୁ ଚେକ୍ କରନ୍ତି ଏଠି କ'ଣ 3 ମାସ ଯେଉଁଟା ଚେକ୍ କରନ୍ତି ସେଠି 3 ମାସ ଭିତରେ 2ଟା ସରିଯାଏ। ତ ସେଠି କ'ଣ ହୁଏ ନା ଜାମୁରୋଳ ଖାଇବାକୁ ଇଚ୍ଛା ହେଲା। ଇଏ ସେତେବେଳକୁ ବାଇକ୍ ବି ଥାଏ। ସେଠି ତ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଇଥିଲୁ ଆଭେଞ୍ଜର ନେଇଥିଲୁ ଆମେ। ତ ଆସିଲା ବେଳକୁ ବି ଆମେ ତାକୁ ଇଏ କରିଦେଲୁ ଦେଇଦେଲୁ କାହିଁକିନା କଣ୍ଡିସନ୍ ଏତେ ବାଗ ନଥିଲା। ଦେଇଦେଲୁ ବହୁତ କମ୍ ପଇସାରେ ବି ଦେଇଦେଲୁ ତାକୁ ଆମେ। ତ ବାଇକ୍ ତ ସେତେବେଳେ ନଥାଏ କିନ୍ତୁ କ'ଣ ହୋଇଥିଲା ପ୍ରୋବ୍ଲେମ୍ କି କ'ଣ ମୁଁ ଜାଣିନି। କିନ୍ତୁ ମାନେ ଚାଲି ଯାଇଥିଲେ 4-5 କିଲୋମିଟର ଧରିକି ଆସିବା ପାଇଁ। ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍ ସେତେବେଳେ ହେଇଥିଲା ବାଇକ୍ ଯେଉଁ ଆମେ ଯେଉଁ ପଳେଇଲୁ ଆକ୍ଚୁଆଲି ଲକଡାଉନ୍ ପୂର୍ବରୁ ବାଇକ୍ ହେଇଥିଲା। ଲକଡାଉନ୍ ପରେ ବାଇକ୍ ଥୋଇ ଦେଇକି ଆମେ ପଳେଇଥିଲୁ। ତ ସେ ଆସିଲା ବେଳକୁ ଚକା ପକା ସବୁ ମାନେ ତା କଣ୍ଡିସନ୍ ପୁରା ଖରାପ ହେଇଯାଇଥିଲା। ତ ସେଥିପାଇଁକି ହିଁ ଆମେ ସେଟାକୁ ମାନେ ବିକିଦେଲୁ। ଆଉ ବହୁତ କମ୍ ରେୟାର ବାହାରେ ସେ ବାଇକ୍ ମାନେ ପୁରା ଖରାପ କଣ୍ଡିସନ୍ ହେଇଥିଲା ଭଳିଆ। ତ ସେଥିପାଇଁକି ଆମେ କ'ଣ କରୁନା ଏତେ ବାଇକ୍ ନେଇଯାଉନା। କିନ୍ତୁ ଆମେ କ'ଣ କରୁ ଜାମୁରୋଳ ମୋ ଷ୍ଟୋରି ବହୁତ ଅଛି ପ୍ରେଗନେନ୍ସି ଟାଇମ୍ର। ମୁଁ କେବେ ସେୟାର କରିବି ଦିନେ ନିହାତି ସେୟାର କରିବି। ଟିକେ ଏବେ ତ କଣ୍ଟିନ୍ୟୁ ଭିଡ଼ିଓ ଆସୁଛି ଆପଣମାନେ ଯେମିତି ଦେଖୁଥିବେ। ମୁଁ ସେଇଠି ମାନେ କରିଦେଉଛି କଣ୍ଟିନ୍ୟୁ। ଏବେ ପ୍ରାୟ ହେଲାଣି 2 ସପ୍ତାହ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଉ ଜାମୁରୋଳ ଖାଇକି ଥିଲା ଜାମୁରୋଳ କିଣିକି ଆଣିଥିଲେ। ତ ଏମିତି ହିଁ କିଛି ମାନେ ନିଆରା ଷ୍ଟୋରି ପ୍ରେଗନେନ୍ସି ଟାଇମ୍ର ମୁଁ ଏଥିରେ ତ ଅଧା ଆପଣଙ୍କୁ କହିଦେଲି। ଆଉ ଅଧା କେତେବେଳେ ବସିକି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ରଖୁଛି। ଟାଟା ବାଏ ବାଏ ଗୁଡ୍ ନାଇଟ୍ ଜୟ ଜଗନ୍ନାଥ। ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବି ନାହିଁ। କ'ଣ କରୁଛୁ ରାତି ଅଧରେ? ହେ ଅଛୁ ତୁ କ'ଣ କରୁଛୁ ଅଛୁ? ହେ ଅଛୁ ଦେଖିଲୁ ସେ ଦୁଆର ବନ୍ଧରେ କିଏ? ଇଏ ଅଂଶୁର ସାଙ୍ଗମାନେ। ସେଇ ତ ସାଙ୍ଗମାନେ ସେଇ ବା ବହି ଏମିତି କୋଉଠି ଯାଉଁ ଦେଖିବୁ ତାକୁ ସେପଟେ ଛାଡ଼ିଦେ ପଛପଟେ ବୁଲେଇକି ଛାଡ଼ିଦେ ଛାଡ଼ି ଦେଉନୁ। ହାଁ ଅଂଶୁ ଏ ମିଆଁ କାଇଁ ହେଇ ହେଇ ହଁ ହାତ ଧରୁନି ଆଡ଼େ ଧରିବା ଗୋଟେ 2 ଥର ଟ୍ରାଏ କଲା ଆଉ।
देखिले मियाँ गाई देखिले मियाँ गाई ଆଉ ଡରି ନାହିଁ ନା ଆଉ ଡରି ନାହିଁ अरे सही तले बसी बा ଆଉ ଡରି ନାହିଁ ସେ ବାପ ବୋଉ ତମର ଖେଳ କରୁଛନ୍ତି हेई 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 देख हेई वही भी ଏମିତି ସବୁବେଳେ ଚାଲିଥାଏ बस ये दिया मामा ने डाकी देलु मियाँ को ନାଇଁ ଯୋଉ ଟମାଟୋ ସେ ସାଇଡରେ ପକେଇଛି ମୋ ପୁଅ कौन निकले हैं ସଜନା ଶାଗ ମିଳିଛି ଜାଣିଛ ଦେଖ ସଜନା ଶାଗ हम्म ଏଇଟା ମୂଲ୍ୟବାନ ଜିନିଷଟା ମାନେ ସଜନା ଶାଗ ଏତିକ ହେଲା ପାଖରୁ ମାନେ ସଜନା ଶାଗ ଏତିକ ହେଲା କେତେ ଟଙ୍କା ନେଲା କହିଲ केतना 60 ଟଙ୍କା 50 ଟଙ୍କା आम ओडिसा रे ବିଡ଼ା ହିସାବରେ ଗୋଟେ ଗୁଡ଼ାରେ କେତିକି ଦେଖ ଆମ ଗଛ ଯାହାକୁ ଯେତେ ମାନେ ବେଶୀ ମାନେ ଇମ୍ୟୁନିଟି ପାୱାର ବେଶୀ ଷ୍ଟ୍ରଙ୍ଗ କରେ ବୋଲିକି ଆଉ କ'ଣ ପାଇଁ ଏ ସଜନା ଶାଗ ଭାଜିଦେବା ଛୁଇଁ ଆଉ କଦଳୀ ପତ୍ର ଛୁଇଁ ସେଟା କେତେ ଟଙ୍କା ନେଲା ଛୁଇଁ 10 10 ଟଙ୍କା ନେଲା छुड़ा वाला ଅଛି ପତ୍ର କେତେ ତ ନା କରି ସେ କଣ ହେଲା ଯାଉନୁ ଡାକି ଖେଳି ଯା ଡାକେ ହଁ ନାଇଁ ତା ଡାକୁନୁ କହ କି ହଁ ତୁ କୁଆଡ଼େ ଆଉଛୁ ଇଆଡ଼େ କୁଆଡ଼େ ଆଉଛୁ ଅଦା ସେଇବା ମାମା ଗୋଟେ ଅଦା ଦେଇଦି ଯାଇନି ଖୋଜିଲା ଅଦା ଗୋଟା ଯା ହଁ ଯା ଖୋଜିକି ଯା ଅଦା ଦେଇଦେଇ ଆସିବୁ ସେଇ ଧଳା ଯାଇ ଅଦା ଡର ମାରୁଛି ତୁ ବା ମିଆଁ ସାଙ୍ଗରେ ଖେଳଉ କାଇଁ କେମିତି ଦେଖୁନୁ ମାମାକୁ ଡାକିକି ଦେଖା ମାମା ମିଆଁ କହିଦେ ମାମା ମିଆଁ ହଁ କାଟିଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ କାହିଁ ମାନେ ଟିକେ ଡାଉଟ୍ ହେଉଛି ହମ୍ପା ଲାଗୁଛି ଦେଶୀ ଛୁଇଁ ନୁହଁ ବଡ଼ ଛୁଇଁ ଦେଶୀ ଛୁଇଁ ବୋଧେ ନା ଛୋଟ ଛୋଟ ଦେଖାଉଛି ନା ଦେଖା ଦେଶୀ ଛୁଇଁ ଭଳିଆ ଭୂଷଙ୍ଗ ପତ୍ର ଆମର ଘରେ ବାଡ଼ିରେ ଯାହା ଯେତେ ଆଉ ପୋଦିନା ପତ୍ର ଭୂଷଙ୍ଗ ପତ୍ର ପୋଦିନା ପତ୍ର ଇଏ ପୋଇ ପତ୍ର କିଣା ହେଇଗଲା ଏଥର ଖାଇବା ତମକୁ ପତ୍ର ଭଲ ଲାଗୁଛି देख देख आकु देखନ୍ତୁ ବିଲେଇ ବାହାରେ ଅଛନ୍ତି ଖେଳେ ସବୁବେଳେ ଆଜି ତାଙ୍କ ହେଇଟା ଖେଳିକି ଆସି ଉପରେ ଛେନା ପାଣି ଛେନା ନୁହଁ ଛିଣ୍ଡୁଛି କେମିତି ଜାଣିଛ ଏଇ ଯୋଉ ପାଣି ନା ଛେନା କରିଥିଲି ଥରେ ଛେନା ଛିଣ୍ଡିଗଲା ସେ ପାଣି ରଖିଦେଇଛି ଫ୍ରିଜରେ ଷ୍ଟୋର କରି ବୋଉ ଏମିତି କରନ୍ତି ମୁଁ ଦେଖିଥିଲି ବୋଉ ଭଳିଆ ଗୋଟେ ବୁଦ୍ଧି ଆସିଲା କି ଥୋଇଦେଲି ସେ କେତେ ଦିନ ରହିବ ଅଛି ତ ଫ୍ରିଜରେ ଆଉ ଯେତେବେଳେ ଦରକାର ପଡୁଛି ଛିଣ୍ଡେଇ ଦେଉଛି ତାପରେ ପାଣି ଢାଳି ଦେଇ ନୂଆ ପାଣି ରଖିବୁ ନା ନୂଆ ପାଣି ରଖିଦେଉଛି ତମ ଶାଶୁ ଦିଟା ଗୌଡ଼ ହବାର ଥିଲା ଶାଶୁ ଦିଟା ଗୌଡ଼ ହବାର ଥିଲା କ'ଣ ହବାର ଗୌଡ଼ ଗୌଡ଼ ହବାର ଥିଲା କାଇଁ ଖାଲି ଗୌଡ଼ ମାନେ ସେଇ କାମ କରନ୍ତି ତାଙ୍କ ପଇସା ସେଇଟା ଆଉ ହଁ ଏଇ କଥା କହୁଛ ତମ ଗାଁରେ ତ ସମସ୍ତେ ଗୌଡ଼ ନିମନ୍ତରେ ହଁ ଆଉ ଆମ ଗାଁରେ ସମସ୍ତେ ହଁ ସେ ନୁହଁ ଗୌଡ଼ ସେଇଭଳିଆ ବୁଲିବାଲି ସେଇଠି ଗୌଡ଼ ନା ଆମ 4ଟା ଗାଈ ଅଛି ଟିକେ ପ୍ରଭାବ ପଡ଼ିଛି ଶାଶୁଙ୍କଠୁ ଟିକେ ପ୍ରଭାବ ପଡ଼ିଛି କି କ'ଣ ହଉଛି ନା କ'ଣ ହଉଛି ଆରେ ବଇଛନ୍ତି ରେ ଆରେ ପଳେଇଲେଣି ବା ଓ ଯାଇଥିଲୁ ଓହୋ ବିଲେଇ ପଳେଇଲେଣି ବୋଲି ଯାଇଥିଲା ଖୋଜିବାକୁ ଦେଖିବାକୁ ଯାଇଥିଲା କୁଆଡ଼େ ଗଲେ ଏଇଠି ବସିକି ହେଇତା ତାଙ୍କ ସାଙ୍ଗରେ ହଉଥିଲା ଏବେ ପଳେଇଲେ ମାନେ ତୁ ରାତିରେ ବସିକି ଶାଗ ବାଛିବୁ ଶାଗ ବାଛି ସାରିକି ଥୋଇବୁ ତାକୁ ଫ୍ରିଜରେ ବସିକି ରାତି ହେଲେ କେତେଟା 11ଟା 15 ହେଲେ ତାପରେ
ନାଇଁ ତତେ ଟାଇମ୍ ହବନି ବୋଲି ତୁ ପାପାକୁ ଦେଇଦେ କହିନା ଝାଡୁ କରି କରିଦେବି ଯା ବୋଉର ଝାଡ଼ି ଦେବୁ ଯା ହଁ ଦେ ପୁଅକୁ ମୋତେ ଦେଇଦେ ସେ ଝାଡ଼ୁ କରିଦେବ ନହେଲେ ସଜନା ପତ୍ର ଛିଣ୍ଡେଇ ତାକୁ ଦେଇଦେବୁନି ଛିଣ୍ଡେଇ ଦେବ ଆରେ ଯେଉଁ କାମ କରିପାରିବୁ ସେ କାମ କର ସଜନା ପତ୍ର ଦେଇଦେ ତାକୁ ଗୋଟେ ଯା ଅଂଶୁ ହଁ ଠିକ୍ ଅଛି ବାସ୍ ଦେଇଦେ ତାକୁ ଧରେଇ ଦେ ଏ ଅଂଶୁ ସିଆଡ଼େ ସଜନା ପତ୍ର ଛଡ଼ା ହଁ କ'ଣ କହିଲା ଦରକାର ନାହିଁ କ'ଣ କହିଲା ଛଡ଼େଇ ଦେଉଠି ଛଡ଼େଇ ଦେ ହଁ ଯା ଛଡ଼େଇ ଦେ ଏକୁଟିଆ କେତେ କାମ କରିବ ଇଏ ନୁହଁ ରେ ଇଏ ଅଲରେଡ଼ି ଛଡ଼ା ସେପଟେ ରଖିଛି ମାମା ସିଏ ଠିକ୍ କରୁଛି ସିଏ କହୁଛି କି ରାତିରେ ଶାଗ ଠାରୁ ମାମାକୁ ଛଡ଼େଇବି ତା ନିଦ ମାଇଲେ ତା ଆଖି ବନ୍ଦ ହେଇଯାଉଛି କଷ୍ଟରେ ଖୋଲୁଛି ତାର ବନ୍ଦ ହଉନି ସେ ତମର ବନ୍ଦ ହେଇଯାଉଛି ମତେ ତ ଦେଖାଯାଉଛି ବହୁତ ଦୂର ତକ ଦେଖାଯାଉଛି କାଲି ଶୋଇଥିଲି 3টাରେ କାମ କରିପାରିବି ସେଇଟା ଦେଖାଏ ତାର ଜିନିଷ ନବାର ଥିବ ମାନେ ସେ ନବ ମାନେ କ୍ୟାପ୍ସିକମ୍ ପୁରଉଛି ଜରିରେ ହେଲା ସେ କ୍ୟାପ୍ସିକମ୍ ଖାଇବ ସେ ଭାବିଛି କ୍ୟାପ୍ସିକମ୍ କ'ଣ କହିଲ ପିଜୁଳି ସେ ଭାବିକି ଚଲେଇଛି ଖାଲି ଜଷ୍ଟ ଉପରୁ ଧୁଇଁ ଦେବି କି ଓମ୍ ଶାନ୍ତି ଜାଗା ଗୋଟେ ଥିଲା ଭୁବନେଶ୍ୱରରେ ଯେଉଁ ସେଠି ଥିଲା ସେଠି ସିଏ ଫାଙ୍କା ପଡ଼ିଛି ବୋଲି ଆଡ଼େ ଅଛନ୍ତି ଫାଙ୍କା ପଡ଼ିଛି ବୋଲି ତାକୁ ସବୁ କ'ଣ କରିନ୍ତି ଲୋକମାନେ ସବୁ ଅଳିଆ ଆବର୍ଜନା ପକାନ୍ତି ଆଉ ଇଏ ତା ଦେହରେ ଗଛ ଲଗେଇ ଦିଅନ୍ତି ଅଂଶୁ ସରିଗଲା ଧୋଇଦେବି ଖାଇଦେବି ଝାଡ଼ଟା ଦେଲ ସେପଟୁ ତମ ସେ ପଥେ ଅଛି ଫ୍ରିଜରେ ଥୋଇଦେବି